ଇରେ, ଗଛର ଡାଳଟା ଏତେ ଲମ୍ବା ହେଲାଣି ଯେ କେତେବେଳେ ମୋ ଚାଳ ଉପରେ ପଡ଼ିକି ମୋ ଘର ଭାଙ୍ଗିଦବ ଠିକ ନାହିଁ। ସାଙ୍ଗ, ଚାଲ ଆମେ ଦି ଜଣ ଯାକ ମିଶିକି ଏ ଗଛ ଡାଳଟାକୁ ହାଣିଦବା, ଆଉ ଜେଜେ ଖୁସି ହେଇକି ଆମକୁ ରସଗୋଲା ଖାଇବାକୁ ଦେବେ। ଶଙ୍କରା, ତୁ ଏ ଟାଙ୍ଗିଆଟାକୁ ନେଇକି ଗଛ ଉପରେ ଚଢୁଥା, ମୁଁ ରସି ନେଇକି ଆଉଛି। ଇରେ ଇରେ, ହେଇ ରେ, ଇଏ ବଦମାସ ଟୁକା, କିରା ସେ ଗଛ ଉପରେ କାହିଁ ଚଢୁଛୁ ରେ? ଆରେ ପଡ଼ିଛି ପୁରା, ହେ ଟୋକା ପଡ଼ିଛି ପୁରା, ହାଣି ପକେଇଲାଣି ଅଧାରେ, ହାଣି ପଡ଼ି ପୁରା, ହେ ଟୋକା ପଇଲା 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 ପଇଲା, ମାଲୋ ଏ ମା, ମରିଗଲି ଲୋ ମରିଗଲି, ମୋ ଉପରେ ପଡ଼ିଗଲା। ଇଏ ଟୁକା, ତୁ କାହିଁ ଚଢୁଥିଲୁ ର? ମୋ ଅଣ୍ଟା ଭାଙ୍ଗିଗଲା ରେ, ଭାଙ୍ଗିଗଲା। ନାମ ନେ, ଯେମିତି ମତେ ନାମ ଦେଇଛୁ ତୁ ନାମ ନେ। କିରେ, ତତେ ଗଛ ଉପରେ ଚଢିବାକୁ କିଏ କହିଥିଲା? ଜେଜେ, ମାଧିଆ ମତେ ଗଛ ଉପରେ ଚଢିବାକୁ କହିଥିଲା। ମାଧିଆ, ଏ ମାଧିଆ, ଆଇଲୁ କିରେ, ଶୀଘ୍ର ଏଇଠିକି ଆ। ଆଜ୍ଞା ଜେଜେ, କାହିଁକି ଡାକୁଛ? ମତେ ଆଉ ଏତେ ସମ୍ମାନ ଦେଇକି କଥାବାର୍ତ୍ତା କରିନି ରେ ବାପା। ସମ୍ମାନ ପାଇ ପାଇକା ମୁଁ ବୁଢା ହେଲିଣି। ମତେ ଆଗ କହ, ତୁ ଶଙ୍କରାକୁ ଗଛ ଉପରେ କାହିଁକି ଚଢେଇଥିଲୁ? ଜେଜେ, ମୁଁ ଭାବିଲି ଗଛ ଡାଳକୁ ହାଣିଦେଲେ ତମେ ବହୁତ ଖୁସି ହେଇଯିବ, ଆଉ ଖୁସି ହେଇକି ଆମକୁ ରସଗୋଲା ଖାଇବାକୁ ଦେବ, ସେଇଥିପାଇଁକା ମୁଁ ତାକୁ ଗଛ ଉପରେ ଚଢେଇଥିଲି। ଆରେ ଆରେ ଆରେ, ମୋ ନାତିର ଏତେ ବୁଦ୍ଧି! ବାବୁରେ, ଟିକେ ଆଇଲୁ, ତୁ ରସଗୋଲା ଖାଇବୁ ଟି? ହଁ ଜେଜେ, ରସଗୋଲା ଖାଇବି। ଖା, ଖାରେ ପୁଅ, ଖା, ରସଗୋଲା ଖା। କେତେ ଖାଇଛୁ? ଖା, ଖାରେ ପୁଅ।